ତା ପୂଜାକୁ ସମେତେ ଆସିଲେ କିନ୍ତୁ ଦେଖୁନା ଦୁଇ ଜଣ ଲୋକ ଆସିଲେଣି ଖାଇଦେଇକି ବୋଧେ ପଳେଇଛନ୍ତି। ହଁ ଫୋନ୍ ଟିକେ କଲେ ଠିକ ହେବ। ହ୍ୟାଲୋ ନୁଆଉ। ହଁ ହଁ ମୁଁ ଯାଇ କହୁଥିଲି। ହଁ ହଁ ନାଇଁ ନାଇଁ ହରଡ଼ ଯାଇ ଦେବା କଥା କହୁନି ମୁଁ ଯାଇ ଯାଇ। ହଁ ହଁ ବା ଏ ଯେଉଁ ଆରେ ଯାଇ ମ ବାଇର ସାନ ଭାଇ। ହଁ ଆଉ ଭାଇ କ'ଣ ଆସିଲେନି ଆଉ ଖାତା ପୂଜାକୁ ତାଙ୍କର ହେଇଯାଇଥିଲା ରୁହ ଟିକେ ହିସାବ ଧରତା ଟିକେ ମୁଁ ହିସାବ କରି କହୁଛି। ହଁ ହଁ ହଳଦୀ ନେଇଥିଲେ 25 ଗ୍ରାମ ଲଙ୍କା 25 ତାଙ୍କର ସବୁ ତ 25 ଗ୍ରାମ ଆଗରୁ ନେଉଥିଲେ 50 ପଇସା ନେଖାର ଏଇନା ସବୁ 25 ଗ୍ରାମ ତମ ଘରେ ବୋଧେ ଖାଉନ ବୋଧେ। ହଁ ତାଙ୍କର ଏ ବର୍ଷ ହେଉଛି ଟୋଟାଲ 45 ଟଙ୍କା ସଉଦା। ହଁ ଏ ବର୍ଷ 45 ଟଙ୍କା ଆର ବର୍ଷ ତ ମୂଳେ ଖାଇନ ବୋଧେ ଆର ବର୍ଷ ହେଇଥିଲା 25 ଟଙ୍କା ଏତେ କଞ୍ଜୁସ୍ ତମର। ହଉ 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 ରହିଲି ରହିଲି ଏଇଟା କେମିତି କ'ଣ ଦେବ ଭାରି ଅସୁବିଧା ଏଇନା ବେପାର ଟିକେ ମାନ୍ଦା ପଡ଼ିଯାଇଛି। ହଁ ଥଣ୍ଡା ଔଷଧ ଗୋଟା ପଠେଇବି ହଉ ସନ୍ଧ୍ୟାବେଳକୁ ପଠେଇଦେବି ଆଉ। ହଉ ହଉ ରହିଲି। ଆଉ ଗରାକ ଅଛନ୍ତି ନେଉଛନ୍ତି 5000-6000 ଟଙ୍କାର ମାନେ ଦିନକୁ ସଉଦା ଇଏ ଗୋଟା ଗରାକ ବର୍ଷକୁ 45 ଟଙ୍କା କ'ଣ କହିବ କହନି। ଇଏ ଯାଇ ଭାଇ ନମସ୍କାର। ନମସ୍କାର ନମସ୍କାର ଆରେ ଝିଙ୍କ କୁଆଡ଼େ ଝିଙ୍କ କୁଆଡ଼େ କ'ଣ ତମେ ଏଇଠି ଦୋକାନରେ ବସ ତମ ଗାଈ ଯାଇକି ଆମ ବାରିରେ ସବୁ ଖାଇଗଲାଣି। ହଁ ବା ଗାଈ ଖାଇଗଲା ଇଏ ଯାଇ ଭାଇ। ହଁ ଇଏ ଜିରା କିଲୋ କେତେ ନେଉଛ ବା? ସବୁ 70 ସେପଟେ ମାନେ ସବୁ 70 ସେପଟେ 70 ସେପଟେ କଥାବାର୍ତ୍ତା ଶୁଣୁ ଏ ଯେଉଁ ଫୁଟଣ ଜାତୀୟ ଜିନିଷ ଦେଖ 70 ସେପଟେ କଥାବାର୍ତ୍ତା ପ୍ୟାକେଟ୍ ଦର ଅଲଗା ଜାଇ ରେଟ୍ ଅଲଗା ଆଉ ରେଟ୍ରେ ହାତ ମାରିପାରିବୁ। ସୋରିଷ କିଲୋ କେତେ ନେଉଛ ମୋତେ କହିଲ? ସୋରିଷ କେତେ ନେବୁ? ସୋରିଷ ଲେଖୁନ ଅଢ଼େଇଶ ତୁ ଆଗେ ପଇସାଟା ଦେଇଦେଲୁ ତୋର ଆମୂଳେ ଚାମୂଳେ ହେଇଛି ରୁହ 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 ଭାଇ ମୋତେ ଦୁଇଟା ସୋରିଷ ଦୁଇଟା ଦେଖିପାରିବି? ହଁ ମଲା ତୁ କଥା ରହ ମୁଁ ଦେଉଛି ହାତ ମାର। ହଉ ଦିଅ। ହଉ ଭାଇ ଦିଅ। ମୁଁ କ'ଣ ଅସନା ହେଇଛି ନା କ'ଣ? ହଉ ଦିଅ। କରୋନା ଟାଇମ୍ ତୁ ହାତ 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 ପୁରେଇ ଦେଉଛୁ କରୋନା ଆମେ କ'ଣ କାହାରେ ମିଶୁଛୁ ସେ ଜିନିଷ କ'ଣ ତୁ କହିଲୁ ମୁଁ କାଗଜ ଦୁଇଟା ଦେବି ଦେଖିବାକୁ ଦଉନା ହାତରେ କାଗଜରେ ଏମିତି କରି ଦେହକୁ ଯତ୍ନ ଧରି ଚଳୁଛ ଓ ଇଏ ଭାଇ ମୁଁ ଟିକେ ଆଉଛି ହେଲା କି ଆକୁ ନେଉଛି ଦୁଇଟା ଖାଲି ଛୁଙ୍କ କରିବୁ କୁଣିଆ ଆସିବେ ତ ମୁଁ କହିଲି ଆଉ କିଏ ମାନେ ତମ ଜାଣିପାରୁନ ଭିତରକୁ ନିଅ କଥା ଭାଇ ଦେବି ଧରିକି ଇଏ ଏମିତି କାଲି ଆସିଲା କହିଲା ଆଉ ତେଲ କ'ଣ ଅଛି ମୁଲେରା ଯେମିତି ଟ୍ରକ୍ ଜିନିଷ ନେବ ସୋରିଷ ତେଲ ନଡ଼ିଆ ତେଲ ସବୁ ଦେଖି ଦେଖି ଗଲା ଲାଷ୍ଟକୁ କହିଲା ଆଉ ଗୋଟେ କାମ କରନି ଟିପିଏ ନଡ଼ିଆ ତେଲ ଦିଅନି ଯେମିତି ଦେଲି କହିଲା ମୁଁ ଟିକେ ଗାଧେଇଯିବି ଏମିତି କରୁଛି ମୋତେ ମୁଁ ଗୋଟେ ବେପାରଟା ଆରମ୍ଭ ହେଇନି ମୁଁ ହିସାବ କରୁଛି ସୋରିଷ ଦୁଇଟା ନେଇ ପଳେଇଲା ଛୁଙ୍କ ପାଇଁ କ'ଣ କହିବ କହୁଛି ଭାଇ? ହଁ ହଁ ବୁଝିଗଲି ଟ୍ରକ୍ରେ ଲୋଡ଼୍ ଅଲୋଡ଼୍ କର। କ'ଣ ଟ୍ରକ୍ ଅଲୋଡ଼୍? ବିସ୍କୁଟ୍ ଆଣିଛ? ସାବୁନ କେତେ କ'ଣ ଆଣିଛ? କି ସାବୁନ କାହା ସାଙ୍ଗରେ କ'ଣ କଥା ହେଉଛ? ମଲା କାହିଁ ପାଟି କରୁଛୁ କୁହନି ମା ଜଣେ ପଠେଇଥାଉ 4 ହେଇଗଲେ ପଠେଇ ଦିଏ ମୁଁ କ'ଣ ଜାଣିନି। ଆଚ୍ଛା ବିସ୍କୁଟ୍ କେତେ ଆଣିଛ? ବିସ୍କୁଟ୍ କ'ଣ ମୁଁ ଆଣିବି? ଆଚ୍ଛା ସାବୁନ କେତେ ଆଣିଛ? କି ସାବୁନ? ସାବୁନ ସାବୁନ ସଜାଇଛି ତେଲ। ତମ ଘର ନମ୍ବର କେତେ କହିଲ? ଘର ନମ୍ବର କ'ଣ ଘର ନମ୍ବର କେତେ ଠିକ କ'ଣ ତମର? ତମେ ଦିଅ ଜିନିଷ ହେଲେ ଅଲର୍ଟ କଲ। ତମ ନାଁ ଜୟରାମ ସାମଲ କି? ଜୟରାମ ଖଟୁଆ ଯାଇ ଡାକ ନା ଯାଇ ଯାଇ। ଆଉ କେମିତି କ'ଣ ଦୋକାନ ଚାଲିଛି? ତମେ ଆମ ମା ଜନ ପଠେଇନି? ନାଇଁ ତ ମୁଁ ଅଫିସରୁ ଆସିଛି। କ'ଣ ବେକାରିଆ କଥାଟା କରୁଛ? କ'ଣ ହଁ ବେକାରିଆ କଥା? ତମେ କେଉଁ ମା ଜନ? ତମେ ଆମ ଠୁସୁଲା ଭଳିଆ ଦେଖା ହେଲ। ଠୁସୁଲା ନା ଠୁସୁଲା ଅଫିସରେ ଡ୍ୟୁଟି ଡ୍ୟୁଟି କରିକରି ମୁଣ୍ଡ ଖରାପ ହେଇଗଲାଣି ମଣିଷ ଯଦି ଚାକିରି। ଆରେ ଭାଇ ଏଇଟା ହେଉଛି ସଉଦା ଦୋକାନ ତମର ଯଦି ଅଫିସ ଅଫିସ ସେପଟେ କେଉଁଠି ଦେଖ ଏଠି ମୁଣ୍ଡ ଖରାପ କରନି। ସଉଦା ଦୋକାନ ତମେ ଇଏ ବସ୍ତି ବତୀରେ ଗୋଟେ ଦୋକାନ କରିଦେଇ ତମେ ଭାବୁଛ ନିଜକୁ ଗଜପତି କେଉଁ ଭଳିଆ କଷ୍ଟରେ ଆମେ ଡ୍ୟୁଟି କରୁଛୁ ତମେ ସେଟା ଜାଣିପାରୁନ ତମ ଭୟସ କ'ଣ ଏମିତି ପଡ଼ିଛି ଜରଫର ହେଇଥିଲା କି? ନା ଆମ ଜ୍ୱର ତ ନାହିଁ ତମ ଗଳାରୁ ଜଣାପଡ଼ୁଛି ଦବିକି ରହୁଛି କାଲି ଗୋଟେ କିରୋସିନ ଡବା ମାଡ଼ ହେଇଗଲା ଅଲଡ଼ କଲା। ଶୁଣ ଶୁଣ ତମେ କେଉଁଠୁ ଆଇଛ କେଉଁ ଅଫିସରୁ? ବିଏମ୍ସି ପଳଉଛ ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି ଗୋଟି ଗୋଟି କରି ଗଲି ଗଲି ମେ ଘର ଘର ମେ ଚେକ୍ ହୋଗା ହେଲା କରୋନା ସମୟରେ ବର୍ତ୍ତମାନ ଟେଷ୍ଟ ହେବ ତମର ତମର କ'ଣ କେତେ ଲୋକ ଘରେ ଭାଇ ଭାରି ଜୋର ଝାଡ଼ା ହେଉଛି ଔଷଧ କ'ଣ ଦିଅ ଭାଇ
ଆଇଥିଲୁ ସୋରିଷ ମୁଠାଇରେ ପଡ଼ିଲୁ ଏଇନେ ଏଇନେ ଆଇଥିଲୁ ଏଇନେ କାହିଁକି ଆଇଛୁ ଏଇନେ ଆଇଛନ୍ତି ଛାଡ଼ୁ ଅନେଇ ଗୋଟେ ବଟିକା ନେ ଅନେଇ ଗୋଟେ ବଟିକା ନେ ଶୁଣୁ ଆକୁ ପଇସାଟା ଦେଲୁ ତୁ ସୋରିଷ ନେଇ ପଳେଇଲୁ କିନ୍ତୁ ମୁଁ ଦୋକାନ ଖୋଲିନି ସବୁ ଯାକ ପିଇ ଦବୁ ନା ଆମେ ଫାଷ୍ଟ ଖାଇବୁ ଯୋଉ ଆଣ୍ଟିବାଣ୍ଟି ଆଣ୍ଟିବଣ୍ଟି ପରେ ତାପରକୁ ଔଷଧଟାକୁ ଖାଇବୁ ଆଉ କ'ଣ ଦେଖିବୁ ଠପ୍କିନା କମିଯିବ ପଇସାଟା ଟିକେ ଦେଇଦେ ମୋତେ ଭାଇ ମୁଁ ଦେଇଦେବି ପରଦିନ ଦେଇଦେବି ଭାଇ ସବୁ ପଇସା ପରଦିନ ତିନି ଥର ଆସିକି ଅକଡ଼ ବକଡ଼ କଲାଣି ଆଚ୍ଛା ଯାଇ ବାବୁ ଆପଣ ଗୋଟେ କଥା ମୋର ପଚାରିବାର ମୁଁ ତ ରିପୋର୍ଟ ନେବି ସେ ବିଷୟରେ ଆଲୋଚନା ହବ କ'ଣ ସତରେ ବିଏମ୍ସିର କ'ଣ ମିଛରେ ମୋତେ ମିଛରେ ଭାବୁଛ ଯୋଉ ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବର୍ତ୍ତମାନ ଆଗରୁ ବିଏମ୍ସି କାମ କରୁଥିଲା କେଉଁଠି ଅଳିଆ ଆବର୍ଜନା ଅଛି ତାକୁ ନେଇକିରି ପଡ଼ିବ କେଉଁଠି ଭୁବନେଶ୍ୱର ଭିତରେ ଦୋକାନ ଉଠା ଦୋକାନ ତାକୁ ଠିକ ଜାଗାରେ ଠିକଣା କରିବ ଆମ ଗାଁରେ କହୁଛନ୍ତି ବିଏମ୍ସି ମାନେ ବାପା ବିରେ ବାପା ନା ନା ସେ ସତେ ଯୋଉଟା ସେଇ ସେଇ ଘଟଣା ସେଇଆ ପରା ବର୍ତ୍ତମାନ ବାପା ମା ଛୁଆ ସମସ୍ତଙ୍କର ଆମେ କରିବୁ ଟେଷ୍ଟ ହଁ ଏଇ ଯୋଉ କରୋନା ଆସିଛି ଭାରି ସାଙ୍ଘାତିକ ତମେ ଗୋଟା ଦେଖାଯାଉଛ ଯେମିତି ଯୋଉ ପାଉଁଶ ଗଦାରୁ ଉଠିକି ଆସିଲା ପାଉଁଶ ଗଦା ତୋ ଅସଲ ସବୁ ଡ୍ରେସ୍ ମୁଁ ପିନ୍ଧିନି ଗୋଟା ମୁଖା ଅଛି କାଚ ଏଯାଙ୍କେ ରହୁଛି ତିନି ମାସ ହେଲା ହିଁ ସ୍ତ୍ରୀକି ଚୁମାଟିଏ ଦେଇପାରେ ଆଉ କେଉଁଠି ଘର ଭିତରେ ପୁରେଇ ଦେଉନାହାନ୍ତି ହା ଡ୍ୟୁଟି କରୁଛି ବୋଲି ତଳେ ଶୋଉଛି ତଳେ ଗାଧୋଉଛି ଉପରୁ ଖାଇବା ଗୋଟା ଶିକାର ସେ ପଠଉଛି ଭାଇ ଟିକେ ମା ଜଣେ ଫୋନ୍ କଲାଣି ରହୁନା ଟିକେ କାଇଁ ପାଟି କରୁଛ ଏଠି ଲେଖିଲ ଟିକେ ମୁଁ ଲେଖିବି କୋଉ ଡ୍ୟୁଟିରେ ମୁଁ ଅଛି ମୋତେ କହୁଛି ଲେଖ ତମ ମୁଣ୍ଡ ଖରାପ ନା କ'ଣ ଏ ଯୋଉ ଇଏ ଘିଅ ନଗା ସାବୁନ ସରିଯାଇଛି ପେଟିଏ ପଠାଇବ ସେ କ'ଣ ଗୋଟେ ଗରାକ କମ୍ପ୍ଲେନ୍ କଲା ଫେଣ ହେଉନି କୋଉ ସାବୁନ ଦେଉଛନ୍ତି କିଏ ହଁ ହଁ ସେ ମୁଣ୍ଡା ସାବୁନ ରଖାଇ ପଠାଇଦେବ ହଁ ଆଜି ଆମ ଲୋକ ପହଞ୍ଚିବ ଟ୍ରକ୍ ସହିତ ପାଞ୍ଚ ଜଣ ଓହ୍ଲେଇ ପଡ଼ିବ ତମ ଘର ଆଗରେ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ତମେ ଛାନିଆ ହେଇଯିବ ଇଏ ଦୋକାନ ବନ୍ଦ କରିଯାଉଛି କୁଆଡ଼େ ତ ମୁଣ୍ଡ ଫୁଣ୍ଡ ଖରାପ ବସମ ସେ ମହାଜନ ଫୋନ୍ କଲାଣି କୋଉ ମହାଜନ ବର୍ତ୍ତମାନ କରୋନା ହେଉଛି ସବୁଠାରୁ ବଡ଼ ମହାଜନ ତାପରେ ତୁ ମହାଜନ ବସ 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 ଆଚ୍ଛା ତମ ବୟସ କେତେ କହିଲ ବୟସ ବୟସ କ'ଣ କାଇଁ ଲେଖୁଛ ମୁଁ ବୁଝିପାରୁନି କ'ଣ ମିଳିବ ନା କ'ଣ ମିଳିବ ବହୁତ ମିଳିଲା ଏବେ ଖାଲି ଗୋଟାଏ ଜିନିଷ ମିଳିବ ପଜିଟିଭ ମୁଁ ତମ କଥା କିଛି ବୁଝିପାରୁନି ବୁଝିପାରିବ ତମେ ଏଠି ଦୁନିଆ ଜିନିଷ ବିକିଟିକିରି କରୁଛ କ'ଣ ଔଷଧ ବିକିଲଣି ଏଇଟା କି ଦୋକାନ ମୋଲା ଆଣ୍ଟିବାଟି କହୁଛ ହଁ ଏଇ ଶୁଣ ତମର ଯେକୌଣସି ରୋଗ ହେଇଥବ ତମେ ଧର ଝାଡ଼ା ହେଉଛି ଆଚ୍ଛା ଏଥିରୁ ଗୋଟେ ଖାଇଦବ ଆଉ ଗୋଟେ ଦେବି ଆଣ୍ଟିବଣ୍ଟି ଆଣ୍ଟିବଣ୍ଟି ଆଉ ତା ଭଉଣୀ ଶୁଣ୍ଟି ଦଉନ ତମେ ତ ଡାକ୍ତର ଆଉ ତାହେଲେ ଡାକ୍ତର କାହିଁକି ପାଠ ପଢିକିରି ବସୁଛ ଇଏ ଶୁଣ ଆମ 14 ଖଣ୍ଡ ଅଞ୍ଚଳରେ ଲୋକ ଡାକ୍ତରଖାନା ଯାଉଛନ୍ତି ଆଉ ବର୍ତ୍ତମାନ ଯୋଉ ପ୍ରକାର ସମସ୍ୟା ଗାଁ ଗହଳିରେ ଘରେ ଘରେ ଥଣ୍ଡା କାଶ ଛେଳି ଗାଈ ଗୋରୁ ମଣିଷ ତକାତେ ତେଣୁ ସମସ୍ତେ କ'ଣ ଯିବେ ମେଡିକାଲ ସମସ୍ତଙ୍କ ପାଇଁ ଥଣ୍ଡା ବଟିକା ଗ୍ୟାସ ବଟିକା ଆଣ୍ଟିବଣ୍ଟି ସବୁ ରଖିଛି ତମେ ସବୁ ରଖିଦେଇଛ ହଁ ଆଚ୍ଛା ତମେ ରଖିଦେଇଛ ଆଉ ଡାକ୍ତର ଯୋଉମାନେ ସବୁ ପାଠ ପଢିଛନ୍ତି ସିଏ ସବୁ କ'ଣ କରିବେ ମଲା ଇଏ କାଶଟା ହେଉଛି କୋଉ ମେଡିସିନ ମୁଁ ଯାଇ ଯାଇକି ମୋର ଅଭ୍ୟାସ ରୋଗଟା ଏତେ ସିରିୟସ ତାକୁ ଯଦି ତମେ ନ ବୁଝିବ ତମେ ଯୋଉ ମନକୁ ମନ ଲୋକ ଆସୁଛି ତମ ପାଖରେ ମିଶି ଯାଉଛି ସୋସିଆଲ ଡିଷ୍ଟାନ୍ସ ତମର ନାହିଁ ମୁହଁରେ ତମର ମାସ୍କ କାହିଁ ମାସ୍କ କଣ କାଲି ଏଇ ଥାନା ଗାଡି ଏପଟେ ଗଲା ମାସ୍କ ଚେକିଂ ପାଇଁ ମୁଁ ସାଙ୍ଗେ ସାଙ୍ଗେ ନୁଙ୍ଗି ଟେକି ବସିଲି ଏଗୁଡ଼ା ତମେ ଖେଳୁଛ ନିଜ ସାଙ୍ଗରେ କାହିଁକି ଆଉ କାହିଁକି ଆରେ ସରକାର କହୁଛି ତିନିଟା ଜିନିଷକୁ ଧରିବ ଏକରେ ହଉଛି ମାସ୍କ ଦୁଇ ଆରେ ତମର ଏଇଟା ଛୋଟିଆ ଏଠି ମୁଁ ଏଇଟା ନୁଙ୍ଗି ଖୋଲିବି ଦେଖିବ ଏ ନୁଙ୍ଗି ଖୋଲ ନା ତଳେ ଆରେ କିଛି ନାହିଁ ନୁଙ୍ଗିଟାକୁ ପୁରା ଆଣି କଭର କରିଦେଉଛି କଭର ସବୁବେଳେ କରିବ ନା ଖାଲି ଗାଡି ଗଲାବେଳେ କଭର କରିଦେଲେ କ'ଣ ହବ ଏଇ ଥାନାବାଲା ଆଇଲେ ଆଇଲା ବେଳକୁ ମୁଁ ନୁଙ୍ଗିଟା ଏମିତି ଦେଖି ବହିଛି ସିଏ ଭାବିଲେ କ'ଣଟା ଯୋଉ ସଉଦା ଦୋକାନୀ ଅଖା ବୋଧେ ଆଉ ଦୁଇ ତିନି ଥର ଚିପିଲେ ତାପରେ ପଳେଇଲେ ଚିପିଲେ ମୁଁ ଯୋଉ ଗାଲୁଆ ଥରେ ପୋଲିସ ମୋତେ ବାଡ଼ଉଛି ମୁଁ କାଠି ହଉ ସବୁ ସେ ସିନା ଲୋକ ଚିପି ଦେଲେ ବୋଲି ଖସି ଯାଉଛ ଯେତେବେଳେ କରୋନା ତଣ୍ଟିକି ଧରିକି ଚିପିବ ସେତେବେଳେ ଆଉ କାଠେଇଲେ ବି ସେ ଶୁଣିବ ପାଟି କଣ ହେଇ ମହାଜନ ଫୋନ୍ କରେ ମହାଜନ ଫୋନ୍ ଶୁଣ ଆଜ୍ଞା କୁହନ୍ତୁ ଏଠି ଲେଖିଲ ଟିକେ ଭାଇ ମୁଁ ଲେଖିବି ଲଙ୍କା ଚାରି ବସ୍ତା ଦରକାର ଲେଖୁନ ଟିକେ ଲଙ୍କା ଚାରି ବସ୍ତା ହଁ ଯାଇ
ନାଇଁ ହରଡ଼ ହରଡ଼ ଦିଅନି ପୋକରା ପଡ଼ୁଛି କି ଲୋକ ଇଏ କହିଲୁ ହଁ ଆଉ ତମକୁ ଗୋଟେ କଥା କହୁଛି ଯେ ଗରାକ ଜଣେ ଫୋନ୍ କରିଥିଲା ଯେଉଁ ସାବୁନ ତମେ ଦେଖ ମୁଣ୍ଡା ସାବୁନ ଫେଣ କାହିଁ ହଉନି କିଏ ପଦ୍ମ ନା ଭ ରୁହ ରୁହ ପଜିଟିଭ ହଁ ହଁ ଟିକେ ବନ୍ଧୁ ଘର ତମକୁ କାଲି ଘରୁ ଟେକି ଆଣିବେ ବନ୍ଧୁ ଘର ନୁହଁ ରୁହ ଗୋଟେ ପରେ ଗୋଟେ କନଫର୍ମ ହେଉଛି ଆଚ୍ଛା ମୋତେ କୁହ ତମେ ଯେଉଁ ଔଷଧ ସବୁ ଏଠି ବିକୁଛ ତମର କିଛି ପରମିଶନ ଆଣିଛି ଦେଖିଲ ପରମିଶନ କ'ଣ କ'ଣ ତମେ ବିଏମ୍ସିରେ ଦୋକାନ କରିଛ ତମେ ଔଷଧ ବିକୁଛ ତମେ ଔଷଧ ଯେଉଁ ବିକୁଛ ତମକୁ ଗୋଟେ କାଗଜ ମିଳିଥିବ ତ ଔଷଧ ବିକିବା ପାଇଁ କିଛି ପରମିଶନ ଦୋକାନ ଆମ ଅଞ୍ଚଳରେ ଆଖପାଖରେ ମୁଁ ଶୁଣ ମୁଁ ସତ କଥା କହୁଛି କ'ଣ ସତ କଥା ପ୍ରଥମେ ମୁଁ ଏଠି ଧୂପ ବିକୁଥିଲି ଆଚ୍ଛା ଆଚ୍ଛା ଧୂପରୁ ସାବୁନ ସାବୁନରୁ ତେଲ ତେଲରୁ ଜାଇ ଜାଇରୁ ହଉଛି ହଳଦୀ ଫୁଟଣ ତାପରେ ସଉଦା ଦୋକାନ ତାପରେ ଝାଡ଼ା ବଟିକା ଏଗୁଡା ଚାଲିଲା ମୋର କହିବା କଥା ହଉଛି ପ୍ରଥମେ ଥଣ୍ଡା ଥଣ୍ଡାରୁ ଜ୍ୱର ତାପରେ କାଶ ତାପରେ ନିଶ୍ୱାସ ବନ୍ଦ ତାପରେ ପୁରା ସତ୍ୟାନାଶ କ'ଣ ବୁଝିପାରୁଛ ନା ନାହିଁ ଆକ୍ସନ କରୁଥା ଏମିତି ହଉଥିଲା ଗୋଟା ଲୋକ ତାକୁ ଗୋଟେ ମେଡିସିନ ଦେଲି ଆଜି ଥ୍ରୋ ଆଜି ଥ୍ରୋ ହଁ ସେ କାଲି ଥ୍ରୋ ହେଇଥିବ ନା ତମେ ଆଜି ଥ୍ରୋ ମାଇସିନ ମାନେ ମେଡିସିନ ଏଇଠି ବିକି ଦଉଛ ସବୁ ରଖିଯାଇ ଦେଖ ମୁଁ ତମକୁ କହୁଛି ଏଇଟା କ'ଣ ସଣ୍ଟ୍ରିଙ୍ଗ ଜିନ୍ ତା ସାଙ୍ଗରେ ଗୋଟାଏ ଆଣ୍ଟି ଓଣ୍ଟି ଖାଇବ ତମେ ଲୋକଙ୍କୁ ଅଧା ମାରିଦେବ ଆଉ କିରେ ଔଷଧ ଖାଇବା ପାଇଁ ଘରେ ଲୋକ ରହିବା ପାଇଁ ଆମର ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି କୋଭିଡ୍ ସେଣ୍ଟର ବୁଝିଲା କି ଓହ କି ପ୍ରକାର ବ୍ୟବସ୍ଥା ତମେ ସେଠି ଯିବ ଖଟ ପଡ଼ିଛି ଦୂରରେ ରହିବ ଔଷଧ ଖାଇବ ଏ ଭାଇ ଗରାକ ରଖେଇଦେବି ନା ହଁ ଥଣ୍ଡା ହେଉଛି କେଉଁଠି ଗାଧେଇଥିଲୁ କେଉଁଠି ପୋଖରୀରେ ନା ନଳକୂଅରେ ନା ବର୍ଷା ପାଣିରେ ଗାଧେଇ ଛିଙ୍କ ନାଇଁ ଖାଲି ମୁଣ୍ଡ ବିନ୍ଧା ଟିକେ ନାକରୁ ପାଣି ବାହାରୁ ଆଉ ତୁ ଗୋଟେ କାମ କରିଦେ ଯେଉଁ ଇଏ ସାମକୋଲ୍ଡ ନେ ରାମକୋଲ୍ଡ ରାମକୋଲ୍ଡ ସୀତାକୋଲ୍ଡ ମନୁମନ ତମେ ନିଜେ କେତେବେଳେ କୋଲ୍ଡ ହେଇଯିବ ସେ କଥା ଜଣା ନାହିଁ ତମକୁ ସାମକୋଲ୍ଡ ଦୁଇଟା ଖାଇବି ଇଏ ତ ଡାକ୍ତର ସାମକୋଲ୍ଡ ଦୁଇଟା ଆଉ ଗୋଟାଏ ଆଣ୍ଟିବଣ୍ଟି ଦେଉଛି ଆଉ ଆଣ୍ଟିବଣ୍ଟି ଦେଉଛି ହଁ ତମେ କେମିତି ମନୁମନ ଔଷଧ ଗୁଡ଼ା ବିକୁଛ ତମେ ସାନିଟାଇଜର ବିକିପାରିବ ତମେ ମେଡିସିନ ବିକିଲଣି ଏଠି ହଁ ହେ ଅଲ୍ ଆର୍ ଜିନିଷ ଆଭେଲେବୁଲ ଦେଖନ୍ତୁ ଏଠି ମାନେ ସଉଦା ଜିନିଷ ଏଗୁଡ଼ା ସବୁ ମେଡିସିନ ବୋଧେ ଇଲେକ୍ଟ୍ରି ଜିନିଷ ରଖିଛି କିଛି ଅସୁବିଧା ନାହିଁ ତମର ଭେରାଇଟି ଷ୍ଟୋର୍ରେ ତମେ ଡାଲି ଚାଉଳ ପରିବା ଲୁଣ ଏସବୁ ଜିନିଷ ବିକିବ ସଉଦା ବିକିବ ତମକୁ ମେଡିସିନ ତମେ ଲୋକ ଅଧା ଲୋକ ତମରି ପାଇଁ ଯାଉନାହାନ୍ତି ଟେଷ୍ଟ କରିବା ଟିକେ ପାଟି ଆପଣ ଖାଲି ଆଜ୍ଞା ବାଛୁରୀ ଝାଡ଼ା ହେଉଛି ଦେଇଦେଉନୁ ଆଜି ତୋର ମେଡିସିନ ଦେଇଦେ ଏଇ ଗୋଟାଏ ନେଲେ ହେଇଯିବ ବାଛୁରୀକି ସେ କଦଳୀ ପତରରେ ତାକୁ ଗୋଳେଇକି ଦେବୁ ଅସରପା ଦୁଇଟା ବାଡ଼େଇକି ତା ମେଡିସିନଟା ଦେବୁ ଭାମ୍ପାୟାର 15 ଦେବୁ ଆଉ ଠିକ ଅଛି ଠିକ୍ ଅଛି ପଶୁ ଭବେ ବି ରହୁଛି ନା ସବୁ ଜିନିଷ ଚକଡ ରଖିଛି ଆଚ୍ଛା ତମେ ଯୋଉ କରୋନା ବିଷୟରେ କ'ଣ ଜାଣିଛ କହିଲ କରୋନା ଶୁଣ ଏମିତି କିଛି ଆର ଇମ୍ପାକ୍ଟ ପଡ଼ିବାର ନାହିଁ ପୁରା କରୋନା ଉପରେ ବହୁତ ଚାଷ ଗବେଷଣା ଦେଖନ୍ତୁ ଆପଣଙ୍କର ଚାଇନା ଆଡ଼ୁ ଏଇଟା ତ ଆଇଲା ଆଚ୍ଛା ଆଚ୍ଛା ତେଣୁ କରି କଥାରେ ଅଛି ବାପ ଖାଇଲେ ତାଳ ପୁଅ କୁହେ କାଳ ତେଣୁ ଆମର ତ ବାପା ତାଳ ଖାଇନି କାଳ କାହିଁକି ହବ ଚାଇନାରୁ ଆଇଥିଲା ଆଚ୍ଛା ଇଣ୍ଡିଆରେ ତାର ଇଣ୍ଡିଆରେ ଆମେ ଥର୍ମୋମିଟର ପକେଇକି ଦେଖିଲୁ ତମେ ଗୋଟେ ବିଶିଷ୍ଟ ବୈଜ୍ଞାନିକ କଥାଟା ବୁଝିପାରୁନ ଆଚ୍ଛା ସାଧାରଣ ଲୋକଙ୍କୁ ଘୋଷାକି ଆଣି ଥର୍ମୋମିଟର ପକେଇ ଦେଖୁଛୁ ହଁ ଏଇଟା ରୋଗଟା କେମିତି ଜାଣିବ ହେଲେ ସେ ବିଦ୍ୟା ତମକୁ ମାଲୁମ ଆମକୁ ଆଉ କାହିଁ ବିଦ୍ୟା ମାଲୁମ ହବ ଆମେ ବର୍ତ୍ତମାନ ସିମ୍ପଟମ୍ସ ଦେଖୁଛୁ ଯଦି ଲୋକମାନଙ୍କ ଭିତରେ ସିମ୍ପଟମ୍ସ ଅଛି ବା କ'ଣ ସିମ୍ପଟମ୍ସ ହେ ସେ କଥା ମୁଁ କହୁନି ମୋ କହିବା କଥା ତମକୁ ଯଦି ଜ୍ୱର ଥଣ୍ଡା କାଶ ଛିକ କଫ କୌଣସି ପ୍ରକାର ଲକ୍ଷଣ ତମେ ଦେଖିଲ ଇଏ ତ କରୋନାରେ କୌଣସି ଲକ୍ଷଣ ନୁହଁ ଆଉ କରୋନାରେ କ'ଣ ପେଟ କାମୁଡ଼ିବ ବର୍ତ୍ତମାନ ଲୋକଙ୍କୁ କରୋନାରେ ବାହାରିଲାଣି ଯେ କିଛି ଇଏ ଜିନିଷ ନଥାଇକି ରୋଗ ମନୁମନ ଆଚ୍ଛା ସେ ଭୂତାଣୁକୁ ତମେ କେବେ ଦେଖିଛ ସେ ଭୂତାଣୁ ତ ସାରା ବିଶ୍ୱରେ କେହି ଦେଖିପାରୁନାହାନ୍ତି ମୁଁ ପହରଦିନ ମୁଁ ତାକୁ ଧରିଥାନ୍ତି କେଉଁଠି ବା ପହରଦିନ ମୁଁ ତାକୁ ଧରି ତମେ ତାକୁ ନିଆଳି ମେଣ୍ଢା ବୋଧେ ଭାବିଛ ନାଇଁ ନାଇଁ ଆଉ ହେଇ ସେ କ'ଣ ହେଇଛି ନା ଏଇ ମେଡିସିନ ପାଖରେ ଚାଲି ଚାଲି ଯାଏ କିଏ କରୋନା ସେ ଯେଉଁ ଭୂତାଣୁ ମୁଁ ତାକୁ ରେକର୍ଡିଂ କଲା ବେଳକୁ ଇରେ ସେଟି ପଟକିନା ଉଡ଼ିଗଲା ତାକୁ ଏଠି ଚଟକଣିକୁ ବି ଏକାଥର ଗାଲ ବୁଲିଯିବ କରୋନାକୁ ସାରା ବିଶ୍ୱରେ କେହି ଦେଖିପାରୁନାହାନ୍ତି କେଡ଼େ କେଡ଼େ ଡକ୍ଟର ସାଇଣ୍ଟିଷ୍ଟ ବୈଜ୍ଞାନିକ ସମସ୍ତେ ଫେଲ ଇଏ କରୋନାକୁ ଦେଖିଲା ଚାଲି ଚାଲିକା ଯାଉଥିଲା ମୋତେ ଡାଉଟ୍ ଲାଗୁଛି ତମ ଭଏସ୍ଟା କାହିଁ ଦବିକି ରହୁଛି ତମେ ଆସିଲ ମୋ ସାଙ୍ଗରେ କୁଆଡ଼େ ତମର ଗୋଟେ ଟେଷ୍ଟ କରିଦେବା କିଏ ବା ଆରେ
ତମର ଗୋଟେ ଟେଷ୍ଟ କରିଦେବ ଆଣ୍ଟିଜେନ୍ ଟେଷ୍ଟ। ତମେ ଜାଣିଛ ନା ଏଇ ମୁଁ ବା ଆଣ୍ଟିବଡି ଖାଉଛି। ଆଣ୍ଟିବଡି ନୁହଁ ଆଣ୍ଟିଜେନ୍ ଟେଷ୍ଟ, ନାକ ଭିତରେ ଗୋଟେ କାଠି ସରକିନି ପଶା ହବ, ପଶିକି ତା ଘୁରୁକିନି ମୋଡ଼ିଦେବେ, ତା ଦେହରୁ ଯେଉଁ ଟିକେ ନାଗରୁ ବାହାରିଲା କଫ ଟାଇପ୍ର ସିଙ୍ଗାଣି ଟାଇପ୍ର, ତାକୁ ଆମେ ମେସିନ୍ ଭିତରେ ପୁରେଇ ଟେଷ୍ଟ କରିବୁ। ଦୋକାନ ଭିତରକୁ ଆସିକି ତମ ନାକରେ ଗୋଟେ ପାଇପ୍, ମୁଁ କ'ଣ ମନୁ ମନ ଆଇଛି? ଆଉ ମୁଁ ବିଏମ୍ସି ର ଡ୍ୟୁଟି କରୁଛି। ଆଉ ତମ ଆମକୁ ଖବର ମିଳିଲା, ତମ ସାଇଡ୍ ଲୋକ ଜଣେ ଫୋନ୍ କଲା ଯେ ତମ ଦୋକାନକୁ ବହୁତ ଲୋକ ଆସୁଛନ୍ତି, ତମେ ସାନିଟାଇଜର ବ୍ୟବହାର କରୁନ, ମାସ୍କ ବ୍ୟବହାର, ସାନିଟାଇଜର ବିକୁଛି ବ୍ୟବହାର କଲେ ସରିଯିବ, ବିକିବା ବ୍ୟବହାର କରିବା ଭିତରେ ତଫାତ ନାହିଁ? ବୋକା ଲୋକଟା ସାନିଟାଇଜରଟା ମୁଁ ଯଦି ବ୍ୟବହାର କରିବି ସରିଯିବ, ମୁଁ ବିକିବି କ'ଣ? ମୁଁ ଫୋନ୍ କରି ଡାକିଦେବି, ଗାଡ଼ି ଡାକିଦେବି। ହ୍ୟାଲୋ, ଗାଡ଼ି ଆଣ, ଏ ଲୋକକୁ ଟେକି ନେବାକୁ ପଡ଼ିବ। ସେ ଯେଉଁ ଜୟରାମ ଖଟୁଆ କହୁଥିଲ, ସେ ଜମା କଥା ମାନୁନି, ସେ ଏଇଠି ସବୁ ଔଷଧପତ୍ର ବିକୁଛି, ନିଜେ ସାନିଟାଇଜର ନିଜେ ମେଡିସିନ ବିକି ଏଠି ଗୋଟା ମାମଲତି ଚଲେଇଛି। ଭାଇ କ'ଣ କରମ ଟଙ୍କା 500 ଦେବି କେହି ନ ଜାଣିବେ ବାବାରେ, କରୋନା ସମୟରେ ମୁଁ ଟଙ୍କା ଛୁଅ ନା ତମ ଗୋଟେ ଦୂରେ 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 ଡିଷ୍ଟାନ୍ସରେ ଯାଇବେ, ପାଖରେ କ'ଣ ପଶି ଆସୁଛି ଯାଇବେ? ନାଇଁ ସାର, ତମରୁ ମୁଁ କ'ଣ କରିଥିଲି କହିଲ? କାହିଁ ମୋ ସଂସାରଟାକୁ ଛାରଖାର କରିଦେଲ, କି ବଣ୍ଟି ଔଷଧଟା ଦେଲ, ମୁଁ ତାକୁ ନେଇ ଏଡ଼େ ମୂର୍ଖଟା, ତା ନାଁ ହେଉଛି ଆଣ୍ଟି ପଣ୍ଟି। ଭାଇ ଗୋଟେ ଆପ୍ଲିକେସନ ଦେଇଦେବି, ମୁଁ ତାକୁ ବାନ୍ଧି କରିବି। ଇଏ ସାର, ମୁଁ ଯେମିତି ଦେଇଛି ଯେତିକି ହଗୁଥିଲା ତା ଡବଲ ପରିମାଣରେ ଝାଡ଼ା ଚାଲିଛି। ଭାଇ ନାଇଁ ମୋ ମୋ ଝିଅ, ଆଚ୍ଛା ଆଚ୍ଛା ଭାଇ, ତମ ଡବଲ ପରିମାଣରେ ତୋର ଏଟା ଝିଅ ମାନେ ଛତୁଆ ଫ୍ୟାକ୍ଟ୍ରିରେ ଝାଡ଼ା ଫେରୁଛି ଯାଉ। ତମ ଏଇ ପାଖରେ ସଂଗ୍ରାମ ମଲ୍ଲିକ ଭାଇ କିଏ? ସାର ସଂଗ୍ରାମ ମଲ୍ଲିକ ବା ମୁଁ ନିଜେ। ଆଉ ତମର ବା ଟେଷ୍ଟ ହେଇଥିଲା, ପଜିଟିଭ ବାହାରିଛି। ଗଲା ମୋ ଦୋକାନ, ଗଲା ଆଇଥିଲା ମତେ ଛୁଇଁଥିଲା, କଣ ବାସ ବାସ ଏଉଠୁ ଜାଣ ଏ ଭଗବାନ କଣ କରିବି, ମୁଁ ଏଇ ଗଲି। ମରିଗଲି ପଞ୍ଚିବିନି ଆଉ। ଶୁଣ ଶୁଣ, ଆଇଥିଲା ମୋ ଦୋକାନକୁ, ତମେ କାହିଁକି ସେ କଥା ଆଗରୁ କହୁନଥିଲ? ତମେ ହଉଛ ନାଟର, ହାଣିଦେବି ହାଣିଦେବୁ ଯଦି ସେ ରୋଗଟା ଥିଲା, ତୁ ଆସି ଆଗେ କହିଲୁ। ମୁଁ ବା ସାର ରେଡିଓରେ ଟିଭିରେ ମୋବାଇଲରେ ଚାରିଆଡେ ସେ ଘଟଣା ବାଜୁଛି, ତମେ ଦେଖୁଛ, ମୁଁ କ'ଣ ତମ କାନରେ ଆସିକିରି ଖେଞ୍ଚିକିରି କହିବି? ବର୍ତ୍ତମାନ ଘରେ ଘରେ ତମେ ଦେଖୁଛ ଥଣ୍ଡା କାଶ ଛିଙ୍କ, ହଁ ବର୍ତ୍ତମାନ ଲୋକଙ୍କର ଭୟ କେମିତି, ଟିକେ କାଶ ହେଲେ ଲୋକ ଆଉଛନ୍ତି କରୋନା, ତମେ ସେ ଜିନିଷଟା କହିବ ନା ପେଟରେ ପୁରେଇକି ରଖିବ? ଯଦି ଦେଖିବ ଥଣ୍ଡା କାଶ ଜ୍ୱର, ତେବେ ଯାଇ କରୋନା ଟେଷ୍ଟ କର, ନହେଲେ ମର। କିନ୍ତୁ ଆମର ଏ ଯୋଉ ଏଠି ଯେତିକି ଲୋକ ଅଛନ୍ତି ସେ କହୁଛନ୍ତି ଯଦି ହେଲା ଥଣ୍ଡା କାଶ ଜ୍ୱର ତାହେଲେ ନିଅ ଫରେନ୍ ଲିକର, ଲିକର ଏଇ ଲିକର ପିଇଲେ ଆହୁରି ବେଶୀ ତମର ବଡିର ଇମ୍ୟୁନିଟି ପାୱାର କମିବ, ଶୀଘ୍ର ମରିବ। ବିଶ୍ୱାସ କର, ପବନ ଥଣ୍ଡା କାଶ ଏମିତି ଚୁଣ୍ଟି ହେଇଗଲା, ଗୋଟା ଏଡ଼ିକିଟେ ମାରିଦେଲି। ତମେ ମାରିଦେଇକି ତମେ ସିନା ଭଲ ହେଇଗଲ, କିନ୍ତୁ ବର୍ତ୍ତମାନ ତମେ ଯଦି ପରୀକ୍ଷା କରିବ ତମର ବାହାରିବ, ବୁଝିଲା କି? ଡରିବା କଥା ନୁହଁ, ଆଧେରେ ଯାଇକିରି ତମର ଯଦି କୌଣସି ଟିକେ ସିମ୍ପଟମ୍ସ ବା ଲକ୍ଷଣ ଦେଖିଲ ସାଙ୍ଗେ ସାଙ୍ଗେ ଟେଷ୍ଟ କରିଦେବ, ଔଷଧ ଖାଇବ, ଘରେ ଯଦି ବ୍ୟବସ୍ଥା ଥିବ ଘରେ ରହିବ, ନହେଲେ ନାହିଁ ଆମେ କୋଭିଡ୍ ସେଣ୍ଟର୍ ଟେକି ନେଇଯିବୁ, ସେଠି ଖାଇବା ପିଇବା ହେଇ ସରକାର ତୁମକୁ ବିଭିନ୍ନ ବ୍ୟବସ୍ଥା ଦେଉଛନ୍ତି। ଭାଇ ଦେଖିଲ ଇଏ ବଟିକାଟା ନା ସିମ୍ପଟମ୍ସ କହୁଛ? ସିମ୍ପଟମ୍ସ ଏଇଟା ବଡ଼ ସିମ୍ପଟମ୍ ଦେଖିବ, ମୁଁ ଏଇଠି ଦେଖିଲି ସିମ୍ପଟମ୍ସ ମାନେ ହେଉଛି ଲକ୍ଷଣ, ରୋଗର ଲକ୍ଷଣ। ସେ କଥା କହୁନ, ମୁଣ୍ଡରେ ଗୋଟେ କ'ଣ ନିକିତି ଚିହ୍ନ, ସେଇଟା ହେଉଛି ମୋର ଦୁର୍ଲଭ ମଣିଷଙ୍କର ଏସବୁ ଦେଖାଯାଏ, ମାନେ ମୂଳରୁ ହେଇଛି, ମୂଳରୁ। ମୋ ଭାଇ ଗୋଟା ପରିବା ବିକୁଥିଲା, ତା ମୁଣ୍ଡରେ ଗୋଟା ଭେଣ୍ଡିଛି। ଆଉ ତମେ ଦେଖୁନ ଯୋଉ ରାଜନୀତିରେ ଅଛି ଭାଲୁ ବାହିନୀ ପତି, ତାଙ୍କ ଘର କୋରାପୁଟ ବୋଲି ତାଙ୍କ ମୁଣ୍ଡରେ କିଏ, ଆଉ ଯୋଉ ପ୍ରସନ୍ନ ପ୍ରସନ୍ନ ଦାଢ଼ି ଅଛି, ଦାଢ଼ି ହେଉଛି ବୋଲି ବାବା, ତାଙ୍କ ନା ବାବା। ତୁ ମନୁ ମନ ତୁ ଗୋଟା ଗୋଟା କଥା କହିଚାଲିବୁ, ମୋ କଥା ସେ କଥା ଛାଡ଼, ମୋତେ କୁହ ତମକୁ ଔଷଧ ବିକିବାକୁ ଏଠି ପରମିଶନ କିଏ ଦେଲା, ସେ କଥା ଚାଲ କ୍ଲାରିଫାଏ କରିବ। କ'ଣ ଦେବ ମାନେ ଏ ଏରିଆରେ, ମୁଁ ଭୁବନେଶ୍ୱରରେ ମୁଁ କେତେ ବର୍ଷ ରହିଲିଣି ତମେ ଜାଣିଛ? ରହିଲେ କ'ଣ ହେଲା? ଆରେ ରୋଗ ଯେତେବେଳେ କୁଆଡୁ ଆଇଛୁ, କରୋନା କେତେ ବର୍ଷ କିଏ ରହୁଛି ସେ କଥା ବୁଝୁନି ମ, ସିଏ ଦେଖୁଛି ଯୋଉ ଲୋକ ତା ନିଜର ସତର୍କତାରେ ଅବଲମ୍ବନ କଲା। କହିଲା ଭଳିଆ ଭୁବନେଶ୍ୱର ମୁଁ ଯେତେବେଳେ ଏଣ୍ଟ୍ରି କଲି ସେତେବେଳକୁ ଭୁବନେଶ୍ୱର ନାଁ ଥିଲା ଭୁବନେଶ୍ୱର, ଆଉ ଏବେ ହେଲା ଭୁବନେଶ୍ୱର ନା ଆଉ। ସେତେବେଳେ ରସୁଲଗଡ଼ ଛକରେ ବାଘ ଶୋଉଥିଲା, ଆଚା ଯିବାର ଛକରେ ଭାଲୁ ରହୁଥିଲା, ବିଧାନସଭା ପାଖରେ କୁକୁର ଡେଉଁଥିବେ, ଯୋଉଠି ଆମର ବିଧାନସଭା ଅଛି ତ ଭାଇ, ତମେ ବିଶ୍ୱାସ କରିବନି କିଛି ନଥିଲା, ଖାଲି ମାଙ୍କଡ଼ା ଖଣ୍ଡି। ଆରେ ସେ କେତେବେଳେ କ'ଣ ଥିଲା ସିଏ ଷ୍ଟୋରି ଆମେ ଶୁଣିବାକୁ ଆସିଛୁ ଏଠିକି? ଆମେ ବର୍ତ୍ତମାନ ଆସିଛୁ କରୋନା ବିଷୟରେ ସଚେତନ କରିବୁ, ଘର ଘର ବୁଲିକିରି ଟେଷ୍ଟ କରିବୁ, ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ୍ ହେଲାଣି, କମ୍ୟୁନିଟି ସ୍ପ୍ରେଡ୍ ମାନେ ବୁଝିପାରୁଛ ନା ନାହିଁ? ହଁ ମାନେ ସେଗୁଡ଼ା ପା ଯୋଉ ସ୍ପ୍ରେ ଭଳିଆ ଯୋଉ ହାତରେ ମାରନ୍ତି, କମ୍ୟୁନିଟି ସ୍ପ୍ରେ ଆଉ କମ୍ୟୁନିଟି ସ୍ପ୍ରେ ହେଉଛି ଗୋଷ୍ଠୀ ସଂକ୍ରମଣ, ମାନେ ଯୋଉଠି ତମେ ଏକାଠି ରହୁଛ, ତମେ ମୁଁ ଦେଖିଲି ଏଠି ବର୍ତ୍ତମାନ ଲୋକ ଆସୁଛନ୍ତି ତମ ପାଖକୁ ଚଢ଼ି ଯାଉଛନ୍ତି।
କିରେ ମଝିରେ ଏ ଯୋଉ ଗୋଲ ଗୋଲ ଗାର ପକେଇଦେଲି କାଇଁ ଗୋଟା ଗାର ତ ଏଠି ନାହିଁ ନାଇଁ ନାଇଁ ପକେଇଦେଲି ତାକୁ ରାତିରେ ଆସିକି ହିଂସିକିଆ ଖୋଡ଼ିଆ ଗୁରା ମରିବେ ମୋ ଦୋକାନରେ ଅଧିକା ସେଲ୍ ହେବ ବୋଲି ଲିଭେଇ ଦେଇଛନ୍ତି ଏଇଠୁ ମୋତେ ଆସିକି ପିସିଆର ଭିଆନ ମୋଠୁ 5 ଫାଇନ୍ ନେଲା ଭଲ କରୁଛ ମୁଁ ତାକୁ ଭାବୁଥିଲି ସିମେଣ୍ଟ ନନ୍ଦ ପକେଇଦେବି ଆଉ କୂଅ କରିଦେଉନୁ ଲୋକ ତା ଭିତରୁ ବୁଡ଼ିକିରି ବାହାରିବେ ବଢ଼ିଆ ହୁଅନ୍ତା ସେଗୁଡ଼ା ଲିଭନ୍ତାନି ଲୋକ ଆସିଲେ ଗାତରେ ଠିଆ ହେଲେ ଯାଇ ଯାଇ ସଉଦା ଦେନି ଲଜ୍ଜା ସରମ ତୁମକୁ କିଛି ନାହିଁ ମୋତେ କୁହ ତମେ ଯେଉଁ ସଟ୍ଡାଉନ୍ ଲକ୍ଡାଉନ୍ ଟାଇମ୍ରେ ସବୁ ବନ୍ଦ ବାନ୍ଦ ଥିଲା ସେ ସମୟରେ ତମେ କ'ଣ କରୁଥିଲ ମୋ ଦୋକାନ ଚାଲିଥିଲା ସୁରୁଖୁରୁରେ ହେଇଗଲା ଇଏ ପ୍ରକୃତରେ ଏଇ ଲୋକମାନେ ରୋଗୁଛି ସଉଦା ଦୋକାନ ବା ଗଭର୍ଣ୍ଣମେଣ୍ଟ ନିୟମ କଲା ଯୋଉ ଘେସେରୀ ଦୋକାନ ଖୋଲିବ ଘେସେରୀ ଦୋକାନ ନା ଘୁଷୁରୀ ଦୋକାନ ହେଲା ଘେସେରୀ ଦୋକାନ ଖୋଲିବ ତମରି ଏଇଟା ଘେସେରୀ ଦୋକାନ ନୁହଁ ଆମେ ଏଇଟା ଗ୍ରୋସରୀ ଦୋକାନ ଘେସେରୀ ଦୋକାନ ତମରି ଭଳିଆ ଲୋକମାନଙ୍କ ପାଇଁ କରୋନା ଆଜି ଚାରିଆଡ଼େ ବୁଲୁଛି ଘର ଘର ଗଳି ଗଳି ଦୁଆର ଦୁଆର ସାଇ ସାଇ ତମେ ସବୁ ସଚେତନ ହେଲନି ତମ ପାଇଁ ଦେଶ ଆଜି ବର୍ବାଦ ହେବାକୁ ଯାଉଛି ଆମେ ବିଏମ୍ସି ବାଲା ମଲଣୁ ଡ୍ୟୁଟି କରି କରି ଆଚ୍ଛା ଭାଇ ଯୋଉ ଆପଣ ଯୋଉ ଟେଷ୍ଟ କରିବେ ଯଦିଓ ମୋର ଧର ଟେଷ୍ଟ ହେଲା ବାବା ବାଇଚାନ୍ସ ମାନେ ହେଇନି ମାନେ ଧର ହେଲା ଧର ହେଲା କଣ ମୁଁ ଶୁଣୁଥିଲି ଘର ଆଗରେ ଗୋଟେ କୁଆଡେ ବୋର୍ଡ ମାରିଦେବି ବଢ଼ିଆ ପ୍ରଶ୍ନଟା ପଚାର ବସ ମୁଁ ବୁଝେଇ ଦେଉଛି ନାଇଁ ନାଇଁ ଚା ଟିକେ ଆଣୁଛି ନାଇଁ ଚା ଦରକାର ନାହିଁ ତମ ପାଖରୁ ଚା ପିଇବି କ'ଣ ମରିବାକୁ ନା କ'ଣ ମୁଗ ଯାଇଛୁ ନାଇଁ ନାଇଁ ପପା କିଛି ଛୁଇଁବାର ନାହିଁ ମୋର ମୋତେ ବା ପରଦିନ ଗୋଟେ ଲୋକ କହିଲା ଆଉ ଭାଇ ମୋର ଟେଷ୍ଟ କରନି ଟଙ୍କା 500 ନିଅ ମୁଁ ତା ଟଙ୍କା ଛୁଇଁଲିନି ମୁଁ ଗୋଟେ ଲୋକକୁ ପୋଡ଼ କିଲେ ଦେଇଥିଲି ସେ ପଳେଇଗଲା ଅଙ୍ଗନବାଡ଼ି ଦିଦି ହେଇଥିଲି ଆଚ୍ଛା ତାକୁ ପୋଡ଼ କିଲେ ଶୁଣ ଶୁଣ ତମେ ଯେଉଁ ପ୍ରଶ୍ନ ପଚାରିଥ ତାର ଉତ୍ତର ଦେଇସାରି ତାପରେ ଅଙ୍ଗନବାଡ଼ି ଦିଦି କଥା କହିବ ହଁ ମୋ କହିବା କଥା ଯଦି ତମକୁ ଆମେ ବର୍ତ୍ତମାନ ନେଲୁ ତମର ଟେଷ୍ଟ ହବ ଯଦି ନେଲ ଯଦି ନା ଯଦି କ'ଣ ଆମେ ତ ବର୍ତ୍ତମାନ ତ ଘର ଘର ବୁଲିକିରି ସମସ୍ତଙ୍କର ଟେଷ୍ଟ ହବ ମୁଁ ଡାକୁଛି ବରଂ ତମେ ଆଗୁଆ ଟେଷ୍ଟ କରିଦିଅ ଆଚ୍ଛା ଏଇ ଯୋଉ ବୋର୍ଡଟା ମାରିବ ଗୋଟେ ଛୋଟେଇ ଦେଲେ ମୁଁ ବରଂ ମୋ ପେଣ୍ଟରେ ମାରିଦେବି ଷ୍ଟିକର କରିକି ତମ ବେକରେ ଲକେଟ୍ କରି ଝୁଲେଇ ଦେବୁ ନା ଆଉ ହବନି ଏଇ ବଡ଼ ବଡ଼ ଅକ୍ଷରରେ ଲେଖା ହବ ନିଷିଦ୍ଧାଞ୍ଚଳ ଏଇ ଲୋକରେ କରୋନା ପଜିଟିଭ ରୋଗୀ ରହୁଛନ୍ତି ଏଠିକି କେହି ଯିବା ଆସିବା କରନ୍ତୁ ହେଇଯାଇଛି ବୋଧେ ଯଦି କାନ୍ଦିଲଣି ତମେ କହୁଛ ଏଇନା ନବ ଆଚ୍ଛା ତମ ପ୍ରକୃତରେ ତମ ନାଁ ଆଉ ଘର ନମ୍ବର କହିଲ ମୁଁ ଟିକେ ତମ ନାଁଟା କନଫର୍ମ ହେବାକୁ ଚାହୁଁଛି ଜୟରାମ ଖଟୁଆ ବ୍ରାକେଟରେ ଯାଇ ଜୟରାମ ରୁଅର ମୁଁ ଏଇଠି ଦେଖେଇଦେବି ଆରେ ହେ ଏଇଠି ଅଛେ ତମ ଏରିଆରେ ଦେଖ ଏ ଦୁଶାସନ ପ୍ରଧାନ ଦୁଶାସନ ପ୍ରଧାନକୁ ମୁଁ କ'ଣ ଶୁଣିଲି ତାକୁ ଖଟ ଗୋଟା ମିଳିଲା ଆଉ ମଗ ବାଲ୍ଟି ବେଡ୍ସିଟ୍ ମିଳିଛି ଏଇ ଯୋଉ କୋଭିଡ ସେଣ୍ଟରରେ ରହୁଛନ୍ତି ତାଙ୍କୁ ଗୋଟେ ଚିକେନ ମଟନ ଭଲ ଖାଇବାକୁ ଦେଉଛନ୍ତି ମଟନ ଝୋଳ କରି କଷା କରି ଭାଇ ନା ମୋର ଗୋଟେ ରବାରିଆ ପକେଇଲ ରବାରିଆ ପକେଇ ପଳେଇ ଆସିବି ଗୋଟେ ନ୍ୟୁଟି ନେଇକି ପହଞ୍ଚିବି ଶୁଣ ହଗୁରୀ ସେଠି ଗୁଣନିଧି ଚୁଳି ମୁସେଇ ଚୁଳି ମଧୁସୂଦନ ଚୁଳି ଆଉ ଇଏ ହେଉଛି ସତ୍ୟଭାମା ଜେନା ଇଏ ସବୁ ତମ ଆଖପାଖ ସମ୍ମତିଙ୍କର ଟେଷ୍ଟ ହେଇଛି ତମ ନାଁଟା ଏଠି ଟେଷ୍ଟ ହେଇଛି କି ନାହିଁ କନଫର୍ମ ହଉନି ସେମାନେ ଆମେ ବା ପରିଷ୍କାର ଲୋକ ଆମେ ଧର୍ମରେ ହଉଛୁ ଆମେ କିଛି ପରିଷ୍କାର ଲୋକ ଯେଉଁମାନେ ଟାଉଟର ଖଣ୍ଡ ତାଙ୍କୁ ରୋଗ ହେଉଛି ଆମକୁ କାଇଁ ହବ ଦେଖିଦେବେ ତମର ସନ୍ଧ୍ୟାବେଳକୁ ଆସ ଗୋଟେ ଛୋଟିଆଟେ ଦେବି ମୋତେ ଛୁଅ ନା ବୁଲେଇ ଦେବ ସହିଲା ବଡି ଗରମ ସେଇଟା ହଉଛି ପିଓର ସାନିଟାଇଜର ତମେ ଗୋଟେ ପରୀକ୍ଷା ଦେଇଥିଲ କି ପରୀକ୍ଷା ନାହିଁ ତ ନାଇଁ 4 ତଳେ ଯାଇଥିଲେ ମଝିରେ ଆସିଥିଲେ ଗୋଟେ କାଠି ପୁରେଇକି କଥା କଥା କଲେ ମୋତେ କଲକାଲି ଲାଗିଲା ତାପରେ ମୋଠୁ ଟିକେ କଫ ନେଲେ ଏତିକି ସେଟା କ'ଣ କହୁଥିଲେ ଟେବି ଟେଷ୍ଟ ନା କ'ଣ କନଫର୍ମ ଆଉ କ'ଣ ମାନେ ଏ ଭାଇ ଆସ ଆସ କ'ଣ ବୁଝିପାରୁନି ହଁ ସେ ଧରା ପଡ଼ିଗଲା ସେ ଲୋକ ସେ ଦୋକାନୀ ଆମର ମୁଁ ଟିକେ ଆଉ ଟିକେ ସେ କହୁଛନ୍ତି ଟିକେ ପକେଇକି ଟିକେ ଟେଷ୍ଟ ଟିକେ ମାପଟା ତମେ ନେଇଯିବା ମାନେ କ'ଣ ଅଛି ନା ଇଲେକ୍ଟ୍ରି ବିଲ୍ ଇଲେକ୍ଟ୍ରିକ୍ ଯିବିନି ମୁଁ କହୁଛି ଯିବିନି ତମେ କାଇଁ ହଇରାଣ କରୁଛ